ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଛେଣ୍ଡିପଦା ବୈଦିକ ସତ୍ସଙ୍ଗ ଓ ଯୋଗ କେନ୍ଦ୍ର ପକ୍ଷରୁ କୋଭିଡ କଟକଣାକୁ ମାନି ଯୋଗ ଦିବସ ପାଳିତ ହୋଇଛି। ସକାଳ 5ଟାରୁ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପ୍ରଥମେ ସନ୍ଥ ପ୍ରଧାନ ଉପସ୍ଥିତ ଲୋକମାନଙ୍କୁ ଯୋଗାଭ୍ୟାସ କରାଇଥିଲେ। ଯୋଗ ଶେଷ ହେବା ପରେ ଶାନ୍ତି ପାଠ କରାଯାଇଥିଲା। ସେଠାରେ ଉପସ୍ଥିତ ରହି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା ଓ ଇନ୍ଦ୍ରମଣି ପ୍ରଧାନ ଯୋଗର ଉପକାରିତା ଉପରେ କହିଥିଲେ। ସେହିପରି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ପକ୍ଷରୁ ବାହାଲ ସାହି ତୁଳସୀ ପଡ଼ିଆଠାରେ ଯୋଗ ଦିବସ ପାଳିତ ହୋଇଯାଇଛି। ସେଠାରେ ଛେଣ୍ଡିପଦା ଖଣ୍ଡ ସଂଘ ଚାଳକ ଡକ୍ଟର ବିରଞ୍ଚି ନାରାୟଣ ନାୟକ ଯୋଗ ପ୍ରଶିକ୍ଷଣ ଦେବା ସହ ଯୋଗର ଉପକାରିତା ବିଷୟରେ ଲୋକଙ୍କୁ କହିଥିଲେ। ସେଠାରେ ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ସାହୁ ଓ ଆଶିଷ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଛେଣ୍ଡିପଦାରୁ ଯଶବନ୍ତ ପ୍ରସାଦ ବେହେରାଙ୍କ ରିପୋର୍ଟ।